ରାଜ୍ୟର ବିଭିନ୍ନ ଜିଲ୍ଲାରେ କରୋନା ସଂକ୍ରମଣ ହାର ଅପେକ୍ଷାକୃତ କମ୍ ରହିବା ଫଳରେ ସରକାର ତାଲାବନ୍ଦ କଟକଣାରେ କୋହଳ ନୀତି ଗ୍ରହଣ କରିଛନ୍ତି। ଅନୁରୂପ ଭାବେ ବାଲେଶ୍ୱରରେ ମଧ୍ୟ ସଂକ୍ରମଣ ହାର ଧୀରେ ଧୀରେ କମୁଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ପୁଣି ଉପରମୁଖା ହୋଇଛି ଏହି ସଂକ୍ରମଣ ସଂଖ୍ୟା। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 290 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱର ସହରର ମୋତିଗଞ୍ଜରୁ 3 ଜଣ, ଶୋଭାରାମପୁରରୁ 3 ଜଣ, ବ୍ୟାଙ୍କ କଲୋନୀରୁ 2 ଜଣ, ରାଣୀପାଟଣାରୁ 2 ଜଣ, ସହଦେବଖୁଣ୍ଟାରୁ 2 ଜଣଙ୍କ ସମେତ ଅରଳବଜାର, ଆଜିମାବାଦ, ଭୋଇସାହି, ଗୋପାଳଗାଁ, ମାନସିଂହ ବଜାର, ନେଳିଆବାଗ, ପୁରୁଣା ବାଲେଶ୍ୱର, ଷ୍ଟେସନ ରୋଡ୍ ଓ ସୁନହଟ ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଁ ସଂକ୍ରମିତ ରହିଛନ୍ତି। ଦିନକରେ ବାଲେଶ୍ୱର ପୌରାଞ୍ଚଳରେ ମୋଟ 21 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ବାହାନଗା ବ୍ଲକରୁ 25 ଜଣ, ବାଲିଆପାଳ ବ୍ଲକରୁ 5 ଜଣ, ବସ୍ତା ବ୍ଲକରୁ 5 ଜଣ, ଭୋଗରାଇ ବ୍ଲକରୁ 9 ଜଣ, ଜଳେଶ୍ୱର ବ୍ଲକରୁ 23 ଜଣ, ଖଇରା ବ୍ଲକରୁ 1 ଜଣ, ନୀଳଗିରି ବ୍ଲକରୁ 66 ଜଣ, ଔପଦା ବ୍ଲକରୁ 2 ଜଣ, ରେମୁଣା ବ୍ଲକରୁ 36 ଜଣ, ସଦର ବ୍ଲକରୁ 64 ଜଣ, ସିମୁଳିଆ ବ୍ଲକରୁ 29 ଜଣ ଓ ସର ବ୍ଲକରୁ 7 ଜଣ ବ୍ୟକ୍ତି ନୂଆ ସଂକ୍ରମିତ ଭାବେ ଚିହ୍ନଟ ହୋଇଛନ୍ତି। ତେବେ ସମସ୍ତ ନୂଆ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅଦ୍ୟାବଧି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 31,079 ପହଞ୍ଚିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 320 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଏବେ ସୁଦ୍ଧା ଜିଲ୍ଲାରେ ମୋଟ 28,144 ଜଣ ସଂକ୍ରମିତ ସୁସ୍ଥ ହୋଇଥିବା ସରକାରୀ ଭାବେ କୁହାଯାଇଛି। ଅନ୍ୟପକ୍ଷରେ ଏବେ ସକ୍ରିୟ ଥିବା 2,805 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 2,661 ଜଣ ଗୃହ ସଙ୍ଗରୋଧରେ ଏବଂ 144 ଜଣ 2 ଗୋଟି କୋଭିଡ୍ ହସ୍ପିଟାଲ ଓ 3 ଗୋଟି କୋଭିଡ୍ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ କରୋନା ସଂକ୍ରମିତ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇନଥିବା ବେଳେ ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 125ରେ ସ୍ଥିର ରହିଥିବା ସରକାରଙ୍କ ୱେବସାଇଟ୍ରେ ପ୍ରକାଶ ପାଇଛି।